ଲଗାଣ ବର୍ଷା ଦେଇଛି ଦୁଃଖ। ବିଲରେ ପାଣିରେ ଭାସିଲା ପାଚିଲା ଧାନ। ଫସଲ ସୁରକ୍ଷା ନେଇ ଏବେ ଚିନ୍ତାରେ ଚାଷୀ। ଗତ ଦୁଇ ଦିନ ଧରି ମେଘୁଆ ପାଗ ସହିତ ବର୍ଷା ଲାଗି ରହିଥିବା ବେଳେ ଗଜପତି ଜିଲ୍ଲାରେ ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଚାଷୀ ଧାନ କାଟି ଜମିରେ ରଖିଥିବା ବେଳେ ଏବେ ଏହା ଗଜା ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଚାଷୀ କିଭଳି ନିଜର ଫସଲକୁ ସୁରକ୍ଷା ଦେବ ତାକୁ ନେଇ ଚିନ୍ତାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଆଗକୁ ଆହୁରି ଗୋଟିଏ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗକୁ ଆହୁରି ମଧ୍ୟ ବର୍ଷା ହେବ। ଚାଷୀ ଯେଉଁ ଧାନ କାଟି ବିଲ ପାଖରେ ରଖିଥିଲା ବର୍ତ୍ତମାନ ତାହା ଗଜାରେ ପରିଣତ ହୋଇଛି। ଚାଷୀ ବର୍ତ୍ତମାନ କେମିତି ଅଛନ୍ତି? ଦେଖନ୍ତୁ ମନ୍ଦାକିନୀ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ ଦୁଇ ଦିନ ଯେଉଁ ବର୍ଷା ହେଲା ଗଜପତି ଜିଲ୍ଲାର ପ୍ରାୟ ଯେଉଁ ଅଧାରୁ ଅଧିକ ଲୋକ ଚାଷ କାମରେ ହିଁ ବସବାସ କରନ୍ତି, ଏବଂ ମୁଁ ଯେଉଁ ବିଲରେ ଅଛି ଆପଣଙ୍କୁ ସେ ଦୃଶ୍ୟ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଚାଷୀମାନଙ୍କର ଚିନ୍ତା ବଢ଼ିବା ଲାଗିଲା ସେମାନେ, କାରଣ ସେମାନେ ଯେଉଁ ବର୍ଷ ତମାମ ଯେଉଁ କଷ୍ଟ ପଡ଼ିଥିଲେ, ଯେଉଁ ଚାଷୀ ହେବ, ଚାଷ ହେଲେ ସେମାନେ ଋଣ କରୁଥିବା ବ୍ୟାଙ୍କରୁ ଟଙ୍କା ଋଣ ସଜିବେ କିପରି, ଏ ନେଇ ବିଭିନ୍ନ ଚିନ୍ତା ମଧ୍ୟ ଥିଲା। ଆମେ ଆଲୋଚନା କରିବା ଆପଣ କେତେ ଟଙ୍କା କ'ଣ କରିଥିଲେ ଏଇ ଧାନ, କ'ଣ କହିବେ ତମେ? ଆଜ୍ଞା, ଆମେ ବର୍ଷ ହେଲା ଏଣେ କଷ୍ଟ ପଡ଼ିଲୁ, କୁଟୁମ୍ବ ଥିଲେ କଷ୍ଟ ପଡ଼ିଲୁ। ଆମେ ଧାନ ଚାଷ କରିଲୁ, ଚାଷ କରିକିରି ଆମେ ରହିଲୁ, ବିହନ କିଣିକିରି ଆମେ କୁଟୁମ୍ବ ଥିଲେ କଷ୍ଟ ପଡ଼ିଲୁ, ଆମେ ଧାନ ଗଜା ହେଇଗଲା। ଏବେ କୁଟୁମ୍ବ କେଉଁ ପ୍ରକାର ପୋଷିବ? ବ୍ୟାଙ୍କରୁ ଆମେ 50,000 ଲକ୍ଷେ ଋଣ କରିଛୁ, ସେଟା ସୁଝିବୁ କେଉଁ ପ୍ରକାର? ଦେଖନ୍ତୁ ମନ୍ଦାକିନୀ, ଆଉ କିଛି ଆଲୋଚନା ମଧ୍ୟ କରିବା ସାର୍। କ'ଣ ଆପଣ ଅଞ୍ଚଳରେ ପ୍ରାୟ ସବୁ ଲୋକମାନେ ଚାଷବାସ କରି ବସବାସ କରୁଛନ୍ତି, କିନ୍ତୁ ଏ ଅଦିନିଆ ବର୍ଷା ଆପଣମାନଙ୍କୁ ଚିନ୍ତା ବଢ଼ାଇଲା ଏବଂ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଅନୁଭବ ହେଉଛି, କ'ଣ କହିବେ ଆପଣ? ଆଜ୍ଞା, ଆମ ଗାଁରେ ପ୍ରାୟ 400 କି 500 ଚାଷୀ ଅଛନ୍ତି, କିନ୍ତୁ ଏବେ ସମସ୍ତଙ୍କର ଏଇଭଳିଆ ସବୁ ଜମିଗୁଡ଼ା ସବୁ ନଷ୍ଟ ହୋଇ ପଡ଼ିଲାଣି। ସମସ୍ତେ ଏବେ ବର୍ଷେଇ 6 ମାସ ହେଲା ସବୁ କଷ୍ଟ ପଡ଼ିକି ଚାଷ କାମ କରିକିରି କଷ୍ଟ ପଡ଼ି ବହୁତ ପରିଶ୍ରମ ପଡ଼ିଲେ। ପରିଶ୍ରମ ପଡ଼ିଲା ପରେ ଧାନ ବିହନ କିଣି ଆଣିଲୁ, କିଣି ଆଣିକିରି ବିହନ ପକାଇଲୁ, ସବୁ ଧାନ ଯାହା ହେଲେ ଗୁଣ୍ଡ ପିଢ଼ିଆ ଲାଗଲ ହେଉଛି ସବୁ କଲୁ। କଲା ପରେ ଏବେ ଧାନ ପାଚିଲା ସମୟରେ ଇଏ ବର୍ଷା ଆସିକିରି ଏମିତି ସବୁ ନଷ୍ଟ କରି ପକାଇଲା, ବୁଝିଲେ ନା? ଏ ନଷ୍ଟରେ ଆମ ଫ୍ୟାମିଲି ସାରା ସବୁ ପୁରା ଘର ଗାଁ ସାରା ସମସ୍ତେ କାନ୍ଦିକିରି ବସିଛନ୍ତି। ଆଉ ଯଦି ଆମେ ଯେଉଁ ଋଣ ଆଣିଛୁ, ସେ ଋଣ ଆପଣ କେମିତି ଛାଡ଼ କରିବେ? ଯଦି ଛାଡ଼ କଲେ ତାହେଲେ ଆମେ ତ୍ରାହି ହେବୁ ନିଶ୍ଚିତ ଭାବରେ। ମନ୍ଦାକିନୀ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଚାଷୀମାନେ ଯେ ପ୍ରକୃତରେ ସେମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି, କାରଣ ବର୍ଷ ଯାକର ସମ୍ପତ୍ତି ସେମାନଙ୍କର ନଷ୍ଟ ହୋଇଯାଇଛି। ଜିତେନ୍ଦ୍ର, କ'ଣ କହିବେ? ରାଜ୍ୟ ସରକାର ପାଖରେ କ'ଣ ଦାବି ରଖିବେ? ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ? ଆପଣ ଯେଉଁ ଋଣ ହେଇଛି, ତାଙ୍କ ତ ଛାଡ଼ିଲେ ସବୁ ହେବ, ଆଉ ଦାବି କଲେ କ'ଣ ହେବ? ଦାବି ଯେତେ ଆମେ ଦାବି କଲେ ମଧ୍ୟରୁ ଆମ କଥା ପଥର ପକାଉଛନ୍ତି, ପଥର ପକାଇ କିଛି ଆମର କିଛି ଦାଖଲ ଲଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ଆପଣ ଚାଷୀ? ଆଉ କ'ଣ ଲଉନାହାନ୍ତି? ଆମ ଚାଷୀ ବି ଲଉନାହାନ୍ତି, ଆମ ଚାଷୀମାନେ ସେତେ ପୁରା କମ୍ ଦୁଷ୍ଟୁ। ଆଉ ନିଶ୍ଚିତ ଭାବରେ ମନ୍ଦାକିନୀ, ଆମେ କିଛି ଅନ୍ୟ ପ୍ରତିକ୍ରିୟା ନେବା। ଯେଉଁ ସରକାର ଚାଷୀଙ୍କ ପାଇଁ ବାରମ୍ବାର ଗୋଟିଏ ଗୋଟିଏ ଯୋଜନା ନୂଆ ଯୋଜନା କରୁଥିବା ବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏ ଅଦିନିଆ ବର୍ଷା ଯୋଗୁଁ। ଚାଷୀ ମଧ୍ୟ ଚିନ୍ତାରେ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ? କେତେ ଏକର ଧାନ କ'ଣ କରିବୁ? ସବୁ ତ ଭାସିକିରି ଇଏ ହେଇଗଲା, ମେଘ ପଡ଼ିକିରି ଦୁମ୍ବାଳି ହେଇଯାଇଗଲା। ଆଉ ବ୍ୟାନ୍ ଫ୍ୟାନ୍ କିଣିଛୁ ଏତେ ଟଙ୍କା ଦେଇକିରି, ପିଲାମାନେ ଛୁଆ ଛୁଆ ସାନ ଛୁଆ ହେଇଯାଏ, ଆଉ କ'ଣ କରିବୁ? ଇଏ ସବୁ ଭାସିକିରି ତ ଇଏ ହେଉଛି, ବର୍ଷା ତ ଦୁର୍ବଳ ହୋଇଯାଉଛି। ଆପଣ କ'ଣ କହିବେ? ଦେଖନ୍ତୁ, ଆଜି ଆମେ ଚାଷୀ ପ୍ରାୟ 400-500 ଚାଷୀ ଅଛୁ। ଏ ଚାଷ କେବଳ ଆମର ଖାଲି ଚାଷ ଜମିରେ ହିଁ ଆମର ସବୁ ନିର୍ଭର କରିଥାଉଛୁ, ଆମର ଜୀବିକା ଜୀବନ ନିର୍ଭର କରିଥାଉ, କିନ୍ତୁ ଆଜି ହଠାତ୍ ଆମର ଏ ଅଦିନିଆ ବର୍ଷା ଆସି ଆମ ଚାଷୀମାନଙ୍କୁ ହନ୍ତସନ୍ତ କରିଦେଇଛି। ଯେ ଏହାର ଦେଖି ଯଦି ମନେ କରାଯାଉ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଅଫିସର ଆସି ମଧ୍ୟ ଦେଖିଲେ ହେଲେ ମଧ୍ୟ ବି ଆମର ଜମିରେ ଯେଉଁ ଧାନଗୁଡ଼ିକ ଯେଉଁ ନଷ୍ଟ ହୋଇକି କ୍ଷତି ହୋଇଯାଇଛି, ଏହାର କ୍ଷୟକ୍ଷତି ଆକଳନ କରି ଯଦି କିଛି ଦେବେ ତାହେଲେ ଆମେ କିଛି ନା କିଛି ଆମର ପରିପୋଷଣ ଆମର ଜୀବିକା ପରିପୋଷଣ କରିବୁ। କାରଣ ଏଥିରେ ଯୋଗୁଁ ବର୍ଷ ସାରା ଆମେ ବର୍ଷ ତମା ଏଥିରେ କଷ୍ଟ ପଡ଼ି ଆମେ ସାରା କୁଟୁମ୍ବ ସହିତ କଷ୍ଟ ପଡ଼ି, କିନ୍ତୁ ଏହାର କିଛି ମୂଲ୍ୟ ପାଇଲୁ ନା? ଆଜି ଅଦିନିଆ ବର୍ଷା ଆସି ଆମକୁ ହନ୍ତସନ୍ତ କରିଦେଇଛି।